ତା ସହିତ ଯୋଉଟା ଅଫର୍ ବି ଆପଣଙ୍କୁ ପୁରା ଦେବି। ଆପଣ ବାନ୍ଧବା ଯୋଉ ବର୍ଷକ ଗାଡ଼ିର ଗାଡ଼ି ଉପରେ କେହି ଫାଇନାନ୍ସ ଦେଉନାହାନ୍ତି, ବାକି ମୁଁ କରେଇଦେବି କାମ ରିଫାଇନାନ୍ସ, କରେଇଦେବି ଟାଟା ଗାଡ଼ିରେ ରିଫାଇନାନ୍ସ କରେଇଦେବି। ଯଦି ଯଦି ଆପଣ ଆସ 1,00,000 ଡାଉନ୍ ପେମେଣ୍ଟ ଦେବେ, ଆପଣ 4,000 ଟଙ୍କା ଇଏମଆଇରେ ଗାଡ଼ି ନେଇପାରିବେ। ଗୋଟେ ବାଇକ୍ ଦାମ୍ରେ ଗୋଟେ କାର୍ ଚଲେ, ହଣ୍ଡା ଆମେଜ୍ ଗାଡ଼ି, ଏଇଟା ଏମିତି କେହି ବି ରେଟ୍ ଦେଉନଥିବେ। 14 ଫାଷ୍ଟ ମୁଁ ଆପଣଙ୍କୁ 3,20,000 ଦେବି ଗାଡ଼ି। ଆଜ୍ଞା, ପ୍ରାଇସ୍ କେତେ କ'ଣ ଅଛି କହିଲେ? ଏଇଟା 2,70,000 ଫାଇନାଲ୍ ଆସିବ। ଏଇଟା 2,70,000 ହେଉଛି ଆପଣ ଗୋଟେ ୱାଗନର୍ ଗାଡ଼ି। ଆଜ୍ଞା, ୱାଗନର୍ ଗାଡ଼ି 2020 ମଡ଼େଲ ଅଛି, ଫାଷ୍ଟ ଓନର୍ ଗାଡ଼ି, ପୁରା ଯାହା ସୋରୁମ୍ରୁ କିଣିବେ ସେମିତି ଅଛି ଗାଡ଼ି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ିର, କଣ୍ଡିସନ ତ ଦେଖୁଛନ୍ତି, ପୁରା ବ୍ରାଣ୍ଡ କଣ୍ଡିସନ। ମାତ୍ର 1,95,000 ନେବେ ଏଇଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ୟୁଟ୍ୟୁବ ଚ୍ୟାନେଲ ସୁବର୍ଣ୍ଣ ବିକ୍ରି ଚ୍ୟାନେଲ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଆସିଛି, ଯେଉଁଟାକି ଆମର କାର୍ ମ୍ୟୁଜିୟମ୍। ଆପଣ ଜାଣିଛନ୍ତି କାର୍ ମ୍ୟୁଜିୟମ୍ରେ ସବୁବେଳେ ଲୋ ବଜେଟ୍ରେ ହିଁ କାର୍ ଆପଣଙ୍କୁ ଦେଇଥାନ୍ତି, ଆଉ କାର୍ ବଜେଟ୍ରେ ସବୁଠୁ ଭଲ ଭଲ ଗାଡ଼ି ପାଇବେ। ତାପରେ ସବୁକିଛି ଗାଡ଼ି ଆପଣ ବି ପାଇପାରିବେ, ମାନେ ଲୋ ବଜେଟ୍ରେ ଆପଣ ଅଲ୍ଟୋରୁ ଆରମ୍ଭ କରି ୱାଗନର୍, ସ୍ୱିଫ୍ଟ ଡିଜାର୍ ସବୁକିଛି ଗାଡ଼ି ଆପଣ ପାଇପାରିବେ। ଯଦି ଆପଣ କାର୍ ମ୍ୟୁଜିୟମ୍କୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ନମ୍ବର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ଦେଇଦେବୁ। ତାପରେ ତାଙ୍କ ନମ୍ବର ଡିସ୍କ୍ରିପ୍ସନ୍ କଣ୍ଟାକ୍ଟ, ଫାଷ୍ଟ ହେଉଥିବ ଡାଇରେକ୍ଟ କଣ୍ଟାକ୍ଟରେ ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ ବିଷୟରେ ଭଲ ଭାବେ ଜାଣିପାରିବେ। ତେଣୁ ଆମ ଚ୍ୟାନେଲକୁ ଯିଏ ଫାର୍ଷ୍ଟ ଟାଇମ୍ ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ ଗାଡ଼ି ଅଛି, ଆଉ କେତେ ପ୍ରାଇସ୍ ଅଛି, ଆମ ପ୍ରିୟ ଭାଇଙ୍କୁ ପଚାରିଦେବା। କାର୍ ମ୍ୟୁଜିୟମ୍ ତରଫରୁ ଆମ ପାଖରେ ଅଛନ୍ତି ପ୍ରିୟ ଭାଇ, ସେ ଗାଡ଼ିର ଡିଟେଲ୍ ଦେବେ, ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ ନମସ୍କାର। ନମସ୍କାର, ଆଉ କେମିତି କ'ଣ ଅଛନ୍ତି? ହାପି ନ୍ୟୁ ଇୟର। ହାପି ନ୍ୟୁ ଇୟର। ଆଉ ଆଉ ଆମ ଚ୍ୟାନେଲରେ ଆପଣଙ୍କ ସୋରୁମ୍ର ଫାଷ୍ଟ ଭିଡ଼ିଓ। ଆଜ୍ଞା ଆଜ୍ଞା। ଆଉ ଆମ ଭିୟର୍ ମାନଙ୍କୁ କ'ଣ କଲେକ୍ସନ୍ ଟିକେ ଦେଖିବାକୁ ଟିକେ କହିଦେଲେ। ଦେଖନ୍ତୁ, ଆଜି ଆମର ପାଖରେ ସବୁ ମାରୁତି ସୁଜିକିର ବେଶୀ ମାନେ ଗାଡ଼ି ଅଛି, ମାରୁତି କମ୍ପାନୀର ବେଶୀ ଗାଡ଼ି ଅଛି। ଆମର ଅଲ୍ଟୋ, ୱାଗନର୍, ଡିଜାୟାର ଏଇସବୁ ଟାଇପ୍ର ଗାଡ଼ି ରହୁଛି ଆଉ, ମାନେ ଲୋ ବଜେଟ୍। ସ୍ୱିଫ୍ଟ? ଆଜ୍ଞା, ଲୋ ବଜେଟ୍ର ମାରୁତି ତ ଜାଣିଥିବେ, ପୁରା ମାନେ ଯେଉଁଟାକି ମେଣ୍ଟେନାନ୍ସ ଫ୍ରି ଗାଡ଼ି, କମ୍ ବଜେଟ୍ରେ ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଠିକ୍ ଅଛି, ଆପଣଙ୍କ ସୋରୁମ୍ର କାର୍ ମ୍ୟୁଜିୟମ୍ ପ୍ରପର୍ ଲୋକେସନ୍ଟା ଟିକେ କହିଦେବେ। ମୋର ହେଉଛି ଏଇଟା ନିୟର ହଂସପାଳ, ହଂସପାଳ ଯେଉଁ ରାୟ ଢାବା ଅଛି, ହଂସପାଳ ଛକରେ, ତା'ର କେନାଲ ଗୋଟେ ଅଛି, ପୁରୀ କେନାଲ, ସେଇ ଭିତରକୁ 100 ମିଟର ଆଗକୁ ଆସିବେ ଆଉ। ନହେଲେ ଆପଣ ଡାଇରେକ୍ଟ ସିମ୍ଫୋନି ମଲ୍ ଯେଉଁ ନୂଆ ହେଇଛି, ତା ବ୍ୟାକ୍ ସାଇଡ଼୍ରେ ଅଛି। ଠିକ୍ ଅଛି, ଯଦି ତଥାପି ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ବି ଦିଆହେଇଥିବ ଡିସପ୍ଲେରେ, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ହଁ, ମୋର ହ୍ୱାଟ୍ସଆପ୍ରେ ବି ଲୋକେସନ୍ ଅଛି, ହ୍ୱାଟ୍ସଆପ୍ରେ ହାଇ ଲେଖିବେ, ଆପଣଙ୍କ ଗାଡ଼ିର କ୍ୟାଟଲଗ୍ ପ୍ଲସ୍ ଲୋକେସନ୍ ବି ପାଇବେ। ସେଠି ଗୁଗୁଲ୍ ମ୍ୟାପ୍ ପିକ୍ କରିବେ, ଆପଣ ଆସି ପହଞ୍ଚି ପାରିବେ। ଠିକ୍ ଅଛି ଭାଇ, ଆଜି ଷ୍ଟାର୍ଟିଂ ପ୍ରାଇସ୍ଟା କେତେ କ'ଣ ରହିବ? ଷ୍ଟାର୍ଟିଂ ଦେଖନ୍ତୁ, ଆପଣଙ୍କୁ ମୋର ଅଛି ଟୁ 4,70,000 ଟୁ ଆପଣଙ୍କୁ 1,95,000 ପର୍ଯ୍ୟନ୍ତ ରହୁଛି। ମାନେ 1,95,000 ରୁ ସବୁ ଓଡ଼ି ନମ୍ବର ଗାଡ଼ି ଅଛି, 13-14 ମଡ଼େଲ ଷ୍ଟାର୍ଟିଂ ଅଛି, କିଛି ଓଆର୍ ଗାଡ଼ି ନମ୍ବର ରଖିନି, ଓଆର୍ ଗାଡ଼ି ନମ୍ବର ନାହିଁ। ଠିକ୍ ଅଛି, ଆପଣ ପାଇଛ ଲୋ ବଜେଟ୍ରୁ ମାନେ 1,95,000 ରୁ 4,75,000 ପର୍ଯ୍ୟନ୍ତ ଆପଣ ଗାଡ଼ି ପାଇଛ। ତା ସହିତ ଅଫର୍ ବି ଆପଣଙ୍କୁ ପୁରା ଦେବି, ଆପଣ ନୂଆ ଯେଉଁ ଗାଡ଼ିର ଇନ୍ସୁରାନ୍ସ ପୁରା ଫାଷ୍ଟ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇକି ଦେବି ସବୁ ଗାଡ଼ିର, ସବୁ ଗାଡ଼ି ଲୋ ବଜେଟ୍ ହେଲେ ବି ସେ ଫାଷ୍ଟ ଫାଷ୍ଟ କରିବି। ଓନରସିପ୍ଟା କ'ଣ? ଓନରସିପ୍ଟା ଫ୍ରି କରିଦେବି। ଓନରସିପ୍ ଆଉ ବି ଗୋଟେ ବି ଅଫର୍ ଦେଉଛି ଆପଣଙ୍କୁ, ଡିଜେଲ ହଉ କି ପେଟ୍ରୋଲ ଯେଉଁ ଗାଡ଼ି ନେବେ, ତାର ଟାଙ୍କି ପୁରା ଫୁଲ୍ କରି ଫୁଏଲ୍ ଦେବି। ମାନେ ଟାଙ୍କି ଫୁଲ୍, ଯେଉଁ ମାନେ ଲୋ ବଜେଟ୍ ନେଲେ ବି ଟାଙ୍କି ଫୁଲ୍, ହାଇ ବଜେଟ୍ ନେଲେ ଯେଉଁ ଗାଡ଼ି ନେଲେ ବି ଆପଣ ଟାଙ୍କି ଫୁଲ୍ ତେଲ ପାଇଯିବେ। ମାନେ କାର୍ ମ୍ୟୁଜିୟମ୍ ବର୍ତ୍ତମାନ ଅଫର୍ ଚାଲିଛି, ଓନରସିପ୍ ଫ୍ରି ସହିତ ଇନ୍ସୁରାନ୍ସ ବି ଆପଣ ପାଇଯିବେ। ତା ସହିତ ଯେଉଁ ଗାଡ଼ି ନେଉଛନ୍ତି ତେଲଟା, ମାନେ ଯେଉଁ ଗାଡ଼ି ନେଉଛନ୍ତି ଟାଙ୍କି ଫୁଲ୍ ତେଲ ପାଇବେ, ପେଟ୍ରୋଲ ହଉ ଡିଜେଲ ହଉ। ଫାଷ୍ଟ ଠିକ୍ ଅଛି, ଫାଷ୍ଟ ଗାଡ଼ି ଦେଇଦେବୁ। ଆମ ପାଖରେ ଗୋଟେ ଅଛି କମର୍ସିଆଲ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସ୍ୱିଫ୍ଟ ଡିଜାର ଅଛି। ଡିଟେଲ କ'ଣ ଅଛି କହିଲେ? ଦେଖନ୍ତୁ, ଏଇଟା ଡିଜାୟାର 2016 ଅଛି, ସେଟା ଗାଡ଼ିଟା ପୁରା ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ିଟା, ଆର ଟାୟାର ଟୁ ଇଣ୍ଟେରିୟର କମର୍ସିଆଲ ନମ୍ବର ହେଇଛି, କିନ୍ତୁ ପ୍ରାଇଭେଟ୍ ୟୁଜ୍ ହେଇଛି। ଏଇଟା ଜଣେ ବ୍ୟାଙ୍କ ଷ୍ଟାଫ୍ଙ୍କ ପାଇଁ ଆସିଥିଲା, SBIର ସେ ତାଙ୍କ ଯେଉଁ 17 ପରେ କାଢ଼ି ଦେଉଛନ୍ତି, 4 ବର୍ଷ ପରେ, ସେଥିପାଇଁ ଗାଡ଼ିଟା କମ୍ ଚାଲିଛି, 50,000 ଚାଲିଛି। ଯେଉଁ ଭାଇମାନେ ଓଲା ଉବେରରେ ଚଲାଇବା ପାଇଁ ଚାହିଁବେ, ଅଲରେଡ଼ି କମର୍ସିଆଲ ହେଇକି ଅଛି, ମୁଁ ସେଥିପାଇଁ ଆର ଓଲା ଭଡ଼ା ପର୍ପଜରେ ୟୁଜ୍। ହଁ, ପର୍ସନାଲ ପ୍ଲସ୍ ଭଡ଼ା, ଡିଜେଲ ଗାଡ଼ି ତ ଏଇ ଗାଡ଼ିଟା ଡିମାଣ୍ଡ ଗାଡ଼ିଟା, ଡିଜେଲ ମଡ଼େଲ ଅଛି, VDI ମଡ଼େଲ। ଠିକ୍ ଅଛି, ଆଉ ପ୍ରାଇସ୍ କେତେ କ'ଣ ଏହାର କହିଲେ? ଏଇଟା ଆପଣଙ୍କୁ 4,80,000 ଅଛି, 4,80,000। ତାପରେ ବି କିଛି ନେଗୋସିଏସନ୍ କରିବେ, ଆପଣ ଆସନ୍ତୁ, ତାପରେ ଅଫର୍ ଗୁଡ଼ା ବି ଆପଣ ପାଇବେ, ମାନେ ତା ସହିତ ଅଫର୍ ପାଇବେ। ଆଜ୍ଞା ଆଜ୍ଞା। ଆଉ ତା ଓନରସିପ୍ ଆଉ ଇନ୍ସୁରାନ୍ସ ସେଇ ସେଇଟା ପ୍ରାଇସ୍ ଭିତରେ, ଓନରସିପ୍ ଇନ୍ସୁରାନ୍ସ ସବୁ ଆପଣଙ୍କୁ ତ ଫ୍ରି କରେଇ ଦେବେ ସେଇ ପ୍ରାଇସ୍ ଭିତରେ ଆପଣ। ଆଜ୍ଞା ଆଜ୍ଞା ଆଜ୍ଞା।
ଏୟାର କେକ ମିନିମମ୍ ଡିପିଟା କେତେ ପଳେଇ ଆସିବ? ଏଇଟା ଆପଣ ମିନିମମ୍ 80,000 ରୁ 1 ଲକ୍ଷ ଆସିବ, 80,000 80,000 ଓ ଲକ୍ଷେ ଭିତରେ ଡିଜାୟାର ଗାଡ଼ି ପାଇଯିବ। କେତେ ବର୍ଷ ପାଇଁ ହେଇପାରିବ ଏଇଟା? ଏଇଟା 4 ବର୍ଷ ପାଇଁ ହେଇପାରିବ। 4 ବର୍ଷ ପାଇଁ ହେଇପାରିବ ଆଜ୍ଞା। ମାଇଲେଜ୍ କେତେ ଆସିବ ଗାଡ଼ି ପୁରା? ଏଇଟା 25 ପୁରା କନଷ୍ଟାଣ୍ଟ 25। ଠିକ୍ ଅଛି, ଦେଖନ୍ତୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଡିଜାୟାର ଗାଡ଼ି, ସ୍ୱିଫ୍ଟ ଡିଜାୟାର ଗାଡ଼ି। ଆପଣ ଯଦି ରିଫାଇନାନ୍ସ ନେଉଛନ୍ତି 80,000 ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଲେ ଆରାମସେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ପାଇଯିବେ। ନେକ୍ସଟ୍ ଆଉ ଗୋଟେ ଗାଡ଼ି ଅଛି ଆମର ସ୍ୱିଫ୍ଟ ଅଛି, ଆଉ ଡିଟେଲ୍ କ'ଣ ଅଛି କହିଲେ? ଏଇଟା 14 ର ଅଛି ସ୍ୱିଫ୍ଟଟା, ଏଇଟା ବି ସେଇ ଡିଜେଲ ମଡ଼େଲ ଅଛି। ସ୍ୱିଫ୍ଟ ଡିଜେଲ ମଡ଼େଲଟା ବହୁତ ଡିମାଣ୍ଡ ଗାଡ଼ିଟା, ତାର ମାଇଲେଜ ସେଇ 25+ ରହିବ। ଆଉ ଗାଡ଼ି ତ ପୁରା ଦେଖୁଛନ୍ତି A1 କଣ୍ଡିସନ, ଚାରିଟା ଯାକ ଚାରିଟା ଟାୟାର ନୂଆ ଅଛି, ପୁରା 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 ବ୍ରାଣ୍ଡ କଣ୍ଡିସନର ଟାୟାର ଅଛି, ଯାହା ଆପଣ ଏଥିରେ ସିଙ୍ଗିଲ ପଇସା ଖର୍ଚ୍ଚ କରିବେନି ଗାଡ଼ିରେ। ଗାଡ଼ି ଗାଡ଼ି ଖାଲି ଡିଜେଲ ତ ମୁଁ ଦେବି, ଆପଣ ଇନ୍ସୁରାନ୍ସ କରିବେ, ମାନେ ଗାଡ଼ି ଯିଏ ଆସିବେ ଖାଲି ପରଚେଜ କରିବେ ଆସିବେ, ଇନ୍ସୁରାନ୍ସ ଓନରସିପ୍ ଡିଜେଲ ସବୁ ତ ମୁଁ କରିକି ଦେବି। ଆଉ ରନିଂ କେତେ କ'ଣ ହେଇଛି ଗାଡ଼ି? ଏଇଟା 56 ରୁ 60 ଭିତରେ ହେଇଛି। 56 ରୁ 60 ଭିତରେ ଫାଷ୍ଟ ଟଣା ନା? ଫାଷ୍ଟ ଟଣା। ମାଇଲେଜ୍ କେତେ ଆସିବ ଗାଡ଼ି ପୁରା? ନା ନା, ଏଇଟା ସେକେଣ୍ଡ ଓନର, ସରି, ଏଇଟା ସେକେଣ୍ଡ ଓନର ଅଛି, ସେକେଣ୍ଡ ଓନର ଆଜ୍ଞା। ସେ ତାଙ୍କ ବାବାଙ୍କ ନାଁରେ ଗାଡ଼ି ଥିଲା, କୋଭିଡ଼ରେ ଡେଥ୍ ହେଇଗଲେ, ତାଙ୍କ ପୁଅ ନାଁରେ ଗାଡ଼ି ହେଇଛି, ପୁଅ ନାଁରେ ହେଇଛି, ହଁ, ସେମ୍ ଓନର, ଗୋଟେ ଘରର ଓନର। ମାଇଲେଜ୍ କେତେ କ'ଣ ଆସିବ? ଏଇଟା 25 ରହିବ ପୁରା, 25 ପୁରା ରହିବ, ଯେହେତୁ ଭିଡ଼ିଆଇ ଅଛି ସେଥିପାଇଁ ତ ଡିମାଣ୍ଡ ଏହାର। ପ୍ରାଇସ୍ କେତେ କ'ଣ କହିଲେ? ଏଇଟା ଆପଣଙ୍କୁ ଫାଇନାଲ 3,50,000 ପଡ଼ିବ। 3,50,000 ଆରାମସେ ଗୋଟେ ସ୍ୱିଫ୍ଟ ଗାଡ଼ି ପାଇଯିବେ, ସ୍ୱିଫ୍ଟ VDI। ହଁ, ସ୍ୱିଫ୍ଟ VDI କେଉଁ ଇୟର କହିଲେ? ଏଇଟା 15 ଆସିବ ଆଉ। ରିଫାଇନାନ୍ସ କଲେ କେତେ ମିନିମମ୍? ଏଇଟା ଆପଣ ମିନିମମ୍ ସେଇ 70 ରୁ 80 ହଜାର ଟଙ୍କା ଡିପି ଦେଲେ ହେଇଯିବ। 70? କେତେ ବର୍ଷ ପାଇଁ ହେଇପାରିବ ଏଇଟା? ଏଇଟା 4 ବର୍ଷ ହେଇପାରିବ। 4 ବର୍ଷ ହେଇପାରିବ, ଠିକ୍ ଅଛି। ନେକ୍ସଟ ଗାଡ଼ି କାଉ ଦେଖିବା ଭାଇ, ଆପଣଙ୍କ କାଗଜପତ୍ର କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯିବ? ସେମ୍ ଡେ ରେ ହେଉଛି ଆଜ୍ଞା, ସେମ୍ ଡେ ରେ ଟ୍ରାନ୍ସଫର, ମାନେ ରିଫାଇନାନ୍ସ କଲେ ବି? ରିଫାଇନାନ୍ସ କଲେ ଆପଣ ୱାର୍କିଂ ଡେ 4 ଡେଜ୍ ଲାଗିବ, ଆଉ ଯଦି ଆପଣ ଫାଇନାନ୍ସ କ୍ୟାସ୍ରେ ନେବେ 2 ଡେ, ମାନେ ଆଜି ନେଲେ ଆଜି ଆପଣଙ୍କୁ ଓନରସିପ୍ କରିକି ଦେବେ। ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି? ସେଟା ତ ଆମର ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଯେମିତି ସିଭିଲ ଆଉ ପ୍ରୋଫାଇଲ ଥିବ ସେମିତି ଇଣ୍ଟରେଷ୍ଟଟା ସେଇ ଟାଇପ୍ର ବ୍ୟାଙ୍କ କରିବେ। ରେଞ୍ଜଟା କେତେ ରହୁଛି? ତଥାପି 8.5%ରୁ ଷ୍ଟାର୍ଟ ହେଉଛି। 8.5%ରୁ କେତେ? 14-15? 14-13-12, ଆପଣ ସିଭିଲ ଉପରେ ପ୍ଲସ୍ ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ଠିକ୍ ଅଛି। ରିଫାନ୍ସ କଲେ କ'ଣ ଡକୁମେଣ୍ଟ ଟିକେ ଦରକାର ଟିକେ କହିଦେବେ? ଡକୁମେଣ୍ଟ ଦେଖନ୍ତୁ, ମୋତେ ସେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହାଇ ଲେଖିବେ, ଆପଣଙ୍କ ଗାଡ଼ିର କ୍ୟାଟଲଗ୍ ପ୍ଲସ୍ ଡକୁମେଣ୍ଟ ଯାହା ଯାହା ଦରକାର ରିକ୍ୱେର୍ଡ, ସେଥିରେ ଲିଷ୍ଟ ପଳେଇବ ଆପଣଙ୍କୁ, ଅଟୋମେଟିକାଲି ପଳେଇବ, ପଳେଇବ। ଠିକ୍ ଅଛି, ଆପଣ ଯଦି ତାଙ୍କ ନମ୍ବରରେ ଲେଖି ହାଇ ଲେଖି ପଠେଇବେ, ସେ ଅଲରେଡି ଆପଣ ମେସେଜ ପଳେଇବ, ସେଇଥିରେ ସବୁ ଲେଖା ହେଇଥିବ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣ କେଉଁ ଗାଡ଼ିର ଫଟୋ ବି ଦେଖିବା ପାଇଁ ଚାହିଁବେ ଦେଖିପାରିବେ, ତା ପ୍ରାଇସ୍ ତା ଡିଟେଲ୍ ସବୁ ଯାଇପାରିବେ। ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି ସେଇ ଡକୁମେଣ୍ଟ ନେଇକି ଆସନ୍ତୁ, ଆପଣ ଆରାମସେ ଗୋଟେ ଦିନ ଭିତରେ ଆପଣ ଫାଇନାନ୍ସରେ ସେ ଅଲରେଡି ଆଉ ଦେଇଦେବେ। ନେକ୍ସଟ୍ ଆଉ ଗୋଟେ ଅଛି ଟାଟା ଇଣ୍ଡିକୋ, ଅଛି ଟାଟା ଇଣ୍ଡିକୋ ECS, ସେଇଟା ଟପ୍ ମଡ଼େଲ ଅଛି, 2016 ଅକ୍ଟୋବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି କଣ୍ଡିସନ ପୁରା ଅରିଜିନାଲ, ପୁରା ପେଣ୍ଟ ପୁରା ଅରିଜିନାଲ ଅଛି, ବ୍ରାଣ୍ଡ କଣ୍ଡିସନ ର ଗାଡ଼ି। କୋଉ ଇୟର ଏଇଟା କହିଲେ? ଏଇଟା 2016 ଅକ୍ଟୋବର, ମାନେ 16 ଲାଷ୍ଟ ର ଗାଡ଼ିଟା, 16 ଲାଷ୍ଟ। ଠିକ୍ ଅଛି, ରନିଂ କେତେ କ'ଣ ହେଇଛି? ଏଇଟା 80,000 ଜେନୁଇନ୍ ଚାଲିଛି, ଏହାର ସୋରୁମ୍ରେ ସର୍ଭିସ୍ ହିଷ୍ଟ୍ରି ଅଛି। ଆପଣ ଟାଟା ଗାଡ଼ି ଜାଣିଥିବେ ବହୁତ ଡିମାଣ୍ଡିଂ ଗାଡ଼ି ଥିଲା, ଯେହେତୁ ଆପଣ ଆକୁ ଚାହିଁଲେ ପର୍ସନାଲ ୟୁଜ୍ କରିପାରିବେ, ପ୍ଲସ୍ କମର୍ସିଆଲ ବି କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ। ଆଉ ଆର ଗୋଟେ କହିଲେ, ଏଇ ଗାଡ଼ି ଉପରେ କେହି ଫାଇନାନ୍ସ ଦେଉନାହାନ୍ତି, ବାକି ମୁଁ କରେଇଦେବି ରିଫାଇନାନ୍ସ, ଟାଟା ଗାଡ଼ିରେ ରିଫାଇନାନ୍ସ କରେଇଦେବି। ମାନେ ଟାଟା ଗାଡ଼ି ରିଫାଇନାନ୍ସ ଆପଣଙ୍କର, କିନ୍ତୁ ଅନ୍ୟ ଗାଡ଼ି ମାନେ ଅନ୍ୟ ସୋରୁମ୍ରେ ଫଣ୍ଡିଂ କେହି କରୁନାହାନ୍ତି, ମୁଁ କିନ୍ତୁ କରେଇଦେବି। ଏଇଟା କ'ଣ ଫାଷ୍ଟ ଓନର ଗାଡ଼ି? ଫାଷ୍ଟ ଓନର ଗାଡ଼ି। ମାଇଲେଜ୍ କେତେ? ଇଣ୍ଡିଗୋ ଗାଡ଼ି ତ 25 କମ୍ପଲସରି, କମ୍ପଲସରି ଦେଖିବ। ଆଉ ରନିଂ କେତେ ଅଛି କହିଲେ? ଏଇଟା 80,000 ହେଇଛି। ପ୍ରାଇସ୍ କେତେ ଅଛି କହିଲେ? ଏଇଟା ଆପଣଙ୍କୁ 2,10,000, 2 ଲକ୍ଷ ତ, ହଁ। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହବ, ପ୍ଲସ୍ ଆପଣଙ୍କୁ ପୁରା ଅଫର୍, ଯେଉଁଟା ଇନ୍ସୁରାନ୍ସ ଗୋଟେ ଇୟର ପାଇଁ କି ଡିଜେଲ ଫୁଲ୍, ପ୍ଲସ୍ ଆପଣଙ୍କୁ ଓନରସିପ୍ ଚେଞ୍ଜଟା ଫ୍ରି କରିବେ, ଫ୍ରି କରିଦେବେ। 2 ଲକ୍ଷରେ ରିଫାଇନାନ୍ସ କଲେ କେତେ କ'ଣ ମିନିମମ୍ ଡିପିଟା ପଡ଼ିବ? ମିନିମମ୍ 50,000 ରୁ 70,000 ଡିପି ଲାଗିବ। ଡିପି ହେଲେ ଏଇଟା କେତେ ବର୍ଷ ପାଇଁ ହେଇପାରିବ? ଏଇଟା ସେ 3 ବର୍ଷ, 3 ବର୍ଷ, 3 ବର୍ଷ 4 ବର୍ଷ ବି ହେଇପାରିବ। ନା 50,000 କି ଲକ୍ଷେ ଟଙ୍କା ଭଳିଆ ଟାଣ ପଡ଼ିଲେ କେତେ ମନ୍ଥଲି ପଳେଇ ଆସିବେ? ସେଇ ଆସିଯିବ 4,000 ରୁ 5,000 ଭିତରେ, 4,000 ମିନିମମ୍, 4,000 ଆସିବ। ଠିକ୍ ଅଛି, ଦେଖନ୍ତୁ ଟାଟା ଇଣ୍ଡିଓ ଗାଡ଼ି ଆପଣ ହେଉଛି, ଯଦି ଆପଣ 1,00,000 ଡାଉନ୍ ପେମେଣ୍ଟ ଦେବେ, ଆପଣ 4,000 ଟଙ୍କା EMIରେ ଗାଡ଼ି ନେଇପାରିବେ, ଗୋଟେ ବାଇକ୍ ଦାମ୍ରେ ଗୋଟେ କାର୍ ଚଲେଇବେ, ବାଇକ୍ ଦାମ୍ରେ କାର ଆଜ୍ଞା। ଦେଖ, ଗୋଟେ ବାଇକ୍ ଦାମ୍ରେ ଆପଣ କାର୍ ପାଇଯିବେ, ଆମ କାର୍ ମ୍ୟୁଜିୟମ୍ ପାଇଯିବେ, ତାଙ୍କ ନମ୍ବର ଦିଆଯାଇଛି, ଡେଲିଭରି କ୍ରାକ୍ କରିପାରିବେ। ତାପରେ ଆପଣ ଦେଖୁଛନ୍ତି ଟାଟା ଇଣ୍ଡିଓ 2 ଲକ୍ଷରେ ପାଇଯିବ, ତା ସହିତ ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି 1,00,000 ଦେଲେ ଆରାମସେ 4,000 ଟଙ୍କା ମାସକୁ EMI ଆସିବ ଆଜ୍ଞା। ନେକ୍ସଟ ଆଉ ଗୋଟେ ଗାଡ଼ି ଆସି ଦେଖିବା, ଆମ ହଣ୍ଡା ଆମେଜ୍ ଅଛି, ତା ଡିଟେଲ୍ କ'ଣ ଅଛି କହିଲେ? ଦେଖୁନ, ଏଇଟା 2014 ର ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ିର ଟିକେ ହାଲକା ଡେଣ୍ଟ ପେଣ୍ଟ ଅଛି, ଯେହେତୁ ଗାଡ଼ିଟା ଭୁବନେଶ୍ୱର ୟୁଜ୍ ହେଇଛି, ବାକି ଏଗୁଡ଼ାକ ସବୁ ମୁଁ ଆପଣଙ୍କୁ ଡେଲିଭରି ଟାଇମ୍ରେ କରିକି ଦେବି, ବମ୍ପର ଫମ୍ପର ଟିକେ ସ୍କ୍ରାଚ୍ ଅଛି, ଏଇଟା ମୁଁ ଆପଣଙ୍କୁ କରିକି ଦେବି।
ফাস্ট ওনর গাড়ি, গাড়ি চালিছি 64,000। 64,000 কত কম প্রাইস আছে এটা দেখুন হন্ডা আমেজ গাড়ি, এটা এমনি কে বি রেট দৌ নথিবে 14 ফাস্ট, মু আপন 3,20,000 দেবি গাড়ি। 3,20,000 আপন পাই যাও হন্ডা আমেজ গাড়ি। 3,20,000 দেখুন তো কত মাস 2014 2014 3,20,000। তারপরে যা যা খরচ আছে গুড়া যে বম্পর বম্পর টচ পচ পচ গুড়া সব করি কি দেবি আপন। আচ্ছা সেটি প্রাইস আপন করি দেব সব সব তাদের ওনারশিপ ফ্রি, আপন ইন্স্যুরেন্স আর আপন ডিজেল পুরা ফুল হেউডা করি কি ফুল ট্যাঙ্কি আপন দেব, মানে ডেলিভারি টাইমে সে সব দেব। আইয়া এটা কত রানিং হইছে? এটা হইছে 62,000। 62,000 মাইলেজ কত আছে গাড়ি? এটা সে 25 ডিজেল হন্ডা আমেজ ডিজেল টাই তো ডিমান্ড কার মিউজিয়াম ফিজিক্যাল আসি দেখন্তু, ভিজিট করন্তু, কিবা তাকো নম্বর দিয়া যাবে, ডেলিভারি করা করি পারিবে। নেক্সট আউটে দাদা দেখিবা মোস্ট ডিমান্ডিং গাড়ি আর আগনর আছে বা ডিটেইল কোন আছে কইলে 2013 লাস্ট র মডেল আছে, সিঙ্গেল হ্যান্ড ইউজ ডর ডক্টর কারে কটক কোশন ডক্টর পে ডক্টর তাঙ্কো গাড়ি ফাস্ট ওনার গাড়ি। আর কন্ডিশন তো আপনা চলেলে কইবে পুরা মিন্ট কন্ডিশন, মিন্ট কন্ডিশন পুরা অরিজিনাল পেইন্ট বি আছে, কোডি ডেন্ট পেইন্ট কিছু করা হয়নি, যা আছে অরিজিনাল আছে, অরিজিনাল আছে পুরা। আজ্ঞা তার সিট টু আরম্ভ করে ইন্টেরিয়র সব অরিজিনাল আছে, আপনি যেমনি গোটে মেকানিক আনিকি দেখাই পারবে, তারপরে ডিল ট্র্যাক করবে। আপনি যদি চাহুচ্ছেন মেকানিক আনি দেখাইবে আপনি সেটা আলাও করুছি, আপনি টেস্ট ড্রাইভ করন্তু, মেকানিক আনন্তু, দেখান্তু, তারপরে গাড়ি ডিল করন্তু। ডিল করন্তু ঠিক আছে, দেখুন আপনি তো ওয়াগনার গাড়ি দেখুছেন, আপনি ওয়াগনার কন্ডিশন পর টিপটপ কন্ডিশন আছে, যদি আপনার কিছু ডাউট হচ্ছে মেকানিক আনি চেক করে পারবে। আচ্ছা প্রাইস কত কম আছে কইলে? এটা 2,70,000 ফাইনাল আসবে, এটা 2,70,000 হচ্ছে আপনার গোটে ওয়াগনার গাড়ি। আজ্ঞা ওয়াগনার গাড়ি পাইবে, মানে এমনি অল্টো বি বিকুচন লোক 3,00,000 3,00,000 ওয়াগনার স্পেস, মানে স্পেস গুড স্পেস রইব। ভাই এই গাড়ি উপরে মিনিমাম ডিপিটা কত পড়ে আসবে? এটা তো দেখুন 2 ইয়ার্স পাই হব, মিনিমাম এটা 70-80 ভিতরে দেওয়া পড়বে। 70-80 মানে প্রাইস 2,70,000 মিনিমাম, 70-80,000 ডাউন পেমেন্ট দিলে আরাম সে গোটে ওয়াগনার গাড়ি পাইবে। রনিং কত পাইছে গাড়ি পুরো? এটা হইছে 50,000। 50,000 রনিং আছে ঠিক আছে, দেখুন দেব ওয়াগনার গাড়ি যদি চাহুচ্ছেন তাহলে হচ্ছে আপনার ফিজিক্যালি আসুন, নম্বর দিয়ে আছে ডেলিভারি করা করিপারে। নেক্সট আউট গাড়ি দেখবা হচ্ছে মাত্র যে অল্টো আছে বা ডিটেল আছে কইলে, এটা 2020 মডেল আছে, ফার্স্ট ওনার গাড়ি, পুরো যা শোরুম রু কিনবে সেমতি আছে গাড়ি, পুরো ব্র্যান্ড নিউ কন্ডিশন, আদরে উইথ ইনবিল্ট আছে ব্যাক ক্যামেরা, ডিসপ্লে পুরো আপন 4 ইঞ্চের গোটে লাগিছে ডিসপ্লে, ডিসপ্লে পুরো কোম্পানি ফিটেড, পুরো টচ স্ক্রিন উইথ আদরে উপর লাগিছে, আপন 50,000 টাকা অ্যাকসেসরিজ লাগিছে, মানে অ্যাকসেসরি ফুললি ফুললি মানে লোডেড আছে গাড়ি, যেমন গোটে ব্র্যান্ড কন্ডিশন মিউজিক বাজুছে গাড়িতে সেমতি গাড়ি বাজুছে, এতে মানে অল ফিচার্স পুরো পুরো আপডেট, পুরো আপনার সেন্সর ব্যাক ক্যামেরা সব পাইবে এতে। কত কম প্রাইস কত কম আছে? এটা 3,50,000 আছে। 3,50,000 আর আপনাকে কইছি এতে ওয়ারেন্টি কইলা আপনাকে 1 ইয়ার ইঞ্জিন ওয়ারেন্টি আছে, তারপরে ইন্স্যুরেন্স গোটে বর্ষ পাই ফ্রি, ফুয়েল ফ্রি, ওনারশিপ ফ্রি। এটা ইঞ্জিন মানে ওয়ারেন্টি আছে ইঞ্জিন উপরে? হ্যাঁ ইঞ্জিন কোম্পানি ওয়ারেন্টি, কোম্পানি ওয়ারেন্টি। আজ্ঞা ঠিক আছে, 3,00,000 কত কইলে? 3,50,000। 3,50,000 এই মিনিমাম ডিপোটা কত পড়ে আসবে? এটা আসিযো আপনার 1,00,000 দিলে হইযো, দিলে হইযো। কত বছর পাই পারবে? এটা 5-4 বর্ষ পাই, 4 বর্ষ পাই। দেখুন তো পুরা ব্র্যান্ড নিউ কন্ডিশন অল্টো গাড়ি, পুরা যা নুয়া কিনিবে যা সে আও, মানে আসবে যে আপ আপন নুয়া কিনলে আপনকো সেম কন্ডিশন র অ্যাক্সেসরিজ লাগলে 6 লক্ষ প্লাস পড়ি যিবো, 6 লক্ষ আপন নুয়া উপরে 2.5 লক্ষ টা সাস্টেড ডিসকাউন্ট পাইবে। ঠিক আছে, তারপরে অন টেবিল যা নেগোসিয়েশন করবে, নেগোসিয়েশন হই পারিবো। এটা গোটে দেখুন 2017 মডেল গাড়ি হচ্ছে, ফার্স্ট ওনার গাড়ি হচ্ছে, এটা বড় সিঙ্গেল হ্যান্ডেড, মানে সিঙ্গেল হ্যান্ডেড ইউজ, এমনি প্রাইস বি কেই দেন নতে, এটা 2,50,000 রে দেবি। 17 অল্টো 2,50,000 রে, 2,50,000 অল্টো গাড়ি, 2017 গাড়ি। আজ্ঞা ফার্স্ট ওনার গাড়ি 42-43,000 গাড়ি চালিছে, 43,000 চালিছে, পুরা কন্ডিশন পুরা আপডেট, মেকানিক পি আনি কি আপন চেক করি পারিবে, সিঙ্গেল হ্যান্ডেড গাড়ি পুরা 2,17,000 র গাড়ি আপন মাত্র 2,50,000 রে নেবে, তার সাথে অন টেবিল নেগোসিয়েশন আছে, প্লাস ওনারশিপ ফ্রি, আপনার ইন্স্যুরেন্স ফুয়েল সব ফ্রি, ফ্রি সব ফ্রি আছে। 2,50,000 মিনিমাম ডিপোটা কত পড়ে আসবে? এটা আপন মিনিমাম সেই 70,000 খন্ডে দেবে, 70,000 দিলে কত বছর পাই পারবে? এটা 4 বর্ষ পাই হবো। মাইলেজ কত আসবে সেটা? অল্টো তো 20-22 প্লাস আছে, এসি রে মানে আপনার এসি রে 22 পাইবে, নহলে 25 দেখে হবো, এসি পেট্রোল আর মেন্টেনেন্স ফ্রি,
ଆପଣ ଯେତେବେଳେ ଯେମିତି ଷ୍ଟାର୍ଟ ମାରିବେ ଚାଲିବ। ଆଉ ସିଟି ଫିଟି ଭିତରେ ବୁଲିବା ପାଇଁ ଛୋଟ ଗାଡ଼ି ତ ବହୁତ ଡିମାଣ୍ଡ। ଟିକେ ଅଲ୍ଟୋ ଗାଡ଼ି ତ 250,000 ଆପଣ ଅଲ୍ଟୋ ଗାଡ଼ି ଗୋଟେ ପାଇଯିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ 2017 ମଡ଼େଲର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ର ଅଲ୍ଟୋ ମାତ୍ର 2,50,000। 2,50,000 ତାପରେ ଅଣ୍ଟାବୁଲ୍ ନେଗୋସିଏସନ୍ ଅଛି। ଯଦି ଆପଣ ଅଲ୍ଟୋ ଗାଡ଼ି ଚାହୁଁଛନ୍ତି ତାହେଲେ ଆସନ୍ତୁ ଭିଜିଟ୍ ସୋରୁମ୍କୁ, ନମ୍ବର ଦିଆଯାଇ ବିକ୍ରା କରିବେ। ନେକ୍ସଟ୍ ଆଉ ଗୋଟେ ସିଲଭର୍ କଲର୍ ଅଲ୍ଟୋ ଅଛି ବା ଡିଟେଲ୍ କ'ଣ ଅଛି? 2013ର ଅଛି, ଏଇଟା ବି ଫାଷ୍ଟ ଓନର୍ ଗାଡ଼ି। ଆପଣ ଏଇଟାର କଲର୍ ଫଲର୍ କିଛି କରିବାକୁ ପଡ଼ିବନି, ପୁରା ଅରିଜିନାଲ୍ ପେଣ୍ଟ୍ର ଗାଡ଼ି ଅଛି। ସିଙ୍ଗଲ୍ ହ୍ୟାଣ୍ଡେଡ୍ ୟୁଜ୍, ଆ ସିଟ୍ କଭର୍ ସବୁ କମ୍ପାନୀ ଅଲ୍ଟୋର ଲାଗିଛି, ମାରୁତିର ଲାଗିଛି। ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି, ପୁରା ବ୍ରାଣ୍ଡ କଣ୍ଡିସନ୍। ମାତ୍ର 195,000 ନେବେ ଏଇଟା, 195,000 ଗୋଟେ ଅଲ୍ଟୋ ଗାଡ଼ି ବାଇକ୍ ଦାମ୍ରେ କାର୍। 2013 ଅଛି ଅକ୍ଟୋବରର, 195,000 ଅଡି ଗାଡ଼ି ଆପଣ ପାଇଯିବେ। ତାପରେ ଦେଖୁଛନ୍ତି ପୁରା ପୁରା କଣ୍ଡିସନ୍ ଦେଖୁଛନ୍ତି, ପୁରା ଟିପ୍ ଟପ୍ କଣ୍ଡିସନ୍ ଅଛି। ଆଉ କେତେ କ'ଣ ଡିପିଟା କେତେ ପ୍ରାଇସ୍ ଏହାର? ଏଇଟା ଦେଖନ୍ତୁ 2 ଇୟର୍ସ ପାଇଁ ହେବ, ଏଇଟା ମିନିମମ୍ 70,000 ଡିପି ଦେବେ। 70,000 ଦେଲେ ଠିକ୍ ଅଛି, ଆପଣ 70,000 ଆପଣ ପାଇ 70,000 ଡିପି ଦେବେ। ଏଇଟା 130,000 ଭଳିଆ, ଆପଣ 120,000 ଲୋନ୍ ହେଲେ ସେ 4-5,000 ଟଙ୍କା ଆସିବ ଇଏମ୍ଆଇ। ଲକ୍ଷେ 95 ଦେଇଦେଲା, 95 ଦେଇଦେଲେ ଆପଣଙ୍କର ଆଉ କେତେ ଲୋନ୍ କରିବେ? ଆଉ 1,00,000 କରିବେ, 1,00,000ର 2 ଇୟର୍ସର ସେଇ 4,500-5,000 ଭିତରେ ଇଏମ୍ଆଇ ଆସିବ। ଆଉ କ'ଣ ସିଙ୍ଗଲ୍ ହ୍ୟାଣ୍ଡେଡ୍ ୟୁଜ୍, ଫାଷ୍ଟ ଓନର୍ ଗାଡ଼ି। ଆର କୋଉଠି ଗୋଟେ ମାନେ ଶବ୍ଦ ଆୱାଜ କିଛି ନାହିଁ, ଖୁଟ୍ ଖାଟ୍ କିଛି ନାହିଁ। ଆପଣ ଯେମିତି ଗୋଟେ ମେକାନିକ୍ ଡାକିବେ, ଗାଡି ଚେକ୍ କରିବେ, ଗାଡି ନେବେ, ପୁରା ବ୍ରାଣ୍ଡ କଣ୍ଡିସନ୍ର ଗାଡ଼ିଟା ଏଇଟା। 2013ର ଲାଷ୍ଟ ମଡେଲ, ଲାଷ୍ଟ ମଡେଲ। କେତେ କ'ଣ ପ୍ରାଇସ୍ ଅଛି? ଏଇଟା 2,10,000 ଅଛି ଆଜ୍ଞା। ଚାରିଟା ଯାକ ଚାରିଟା ଟାୟାର ଷ୍ଟେପିନ୍ ଖୋଲା ହେଇନି, ଦେଖିଦେବେ ପୁରା ବ୍ରାଣ୍ଡ କଣ୍ଡିସନ୍ର ଟାୟାର। ଷ୍ଟେପିନ୍ ୟୁଜ୍ ହେଇନି? ଷ୍ଟେପିନ୍ ୟୁଜ୍ ହେଇନି, ଚାରିଟା ଚାରିଟା ଟାୟାର ନୂଆ ପୁରା। 2,10,000 ଡିପିଟେ କେତେ ପ୍ରାଇସ୍? ଏଇଟା ସେଇ ସେମ୍ କହିଲି, 70,000-80,000 ଭିତରେ ଦେବେ ଆଉ। 70,000 କେତେ କ'ଣ ରନିଙ୍ଗ କେତେ କ'ଣ ହେଇଛି? ଏଇଟା ହେଇଛି 41,000। 41,000 ଠିକ୍ ଅଛି, ଦେଖନ୍ତୁ ଆପଣ 2,10,000 ଆରାମସେ ଗୋଟେ ପାଇଯିବେ ଅଲ୍ଟୋ ଗାଡ଼ି। ପୁରା କଣ୍ଡିସନ୍ ଦେଉଛନ୍ତି, ପୁରା ଭଲ କଣ୍ଡିସନ୍, ମସ୍ତ କଣ୍ଡିସନ୍ ଅଛି। ଯଦି ଆପଣ ଯଦି ଚାହୁଁଛନ୍ତି ତା'ର ନମ୍ବର ବି ଦିଆଯାଇ ଟିକା କରିପାରିବେ। କ'ଣ ଫାଷ୍ଟ ଓନର୍ ଗାଡ଼ି? ଫାଷ୍ଟ ଓନର୍ ଗାଡ଼ି ଠିକ୍ ଅଛି, ଦେଖନ୍ତୁ ଆମର ତ ପ୍ରିୟ ଭାଇ ହେଉଛି, କେଉଁ ଗାଡ଼ି କେତେ ପ୍ରାଇସ୍ ଆଉ କେତେ କ'ଣ? ଆପଣ ଯେତେବେଳେ ବି ମୋତେ 24x7 ସର୍ଭିସ୍, ଯେତେବେଳେ ମୋତେ ନମ୍ବରରେ କଲ୍ କରିବେ, ଯେକୌଣସି ଗାଡ଼ିର ମାନେ ଡିଟେଲ୍ସ ବୁଝିବା ପାଇଁ ଚାହିଁବେ, ମୋତେ କଲ୍ କରିପାରିବେ। ଆଉ ମୋର ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଯେଉଁଟା ଅଛି, ସେଥିରେ ମୋର ଗୁଗୁଲ୍ ମ୍ୟାପ୍ ବି ସେଟ୍ ଅଛି। ଆପଣ ଗାଡ଼ିର କ୍ୟାଟଲଗ୍ ବି ଅଛି, ସେଠାରେ ଆପଣ କ୍ୟାଟଲଗ୍ରେ ଚେକ୍ କରିପାରିବେ ଗାଡ଼ିର ପ୍ରାଇସ୍, ଡିଟେଲ୍ସ, ଇୟର୍, ମ୍ୟାନୁଫ୍ୟାକ୍ଚର୍, ସବୁ ଡିଟେଲ୍ସ। ଆଉ ଆପଣ ଯଦି ଚାହିଁବେ ଆସିବା ପାଇଁ, ନିୟର୍ ହଂସପାଳ ଛକ ଆପଣଙ୍କ ଯେଉଁ ରାୟ ଢାବା ଅଛି, ତା ସାଇଡ଼୍ରେ ଗୋଟେ କେନାଲ ରୋଡ଼ ଅଛି, ସେ କେନାଲରୁ 100-200 ମିଟର ଆଗକୁ ଆସିବେ, ଆମ କାର୍ ମ୍ୟୁଜିୟମ୍ ସୋରୁମ୍ଟା ଅଛି। ସୋରୁମ୍ ଅଛି ଠିକ୍ ଅଛି, ଆପଣ ଭଲ ହେଉଛି ଜାଣିଗଲେ ଲୋକେସନ୍ କେଉଁଠି କ'ଣ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତାହେଲେ ସେଠି ଆସନ୍ତୁ, ଦେଖନ୍ତୁ ଫିଜିକାଲି, ଦେଖନ୍ତୁ କେମିତି କଣ୍ଡିସନ୍ ଅଛି। ଯଦି ଆପଣ କିଛି ଡାଉଟ୍ ହେଉଛି, ମେକାନିକ୍ ଆଣିକି ବି ଚେକ୍ କରିପାରିବେ। ଆଜ୍ଞା ଆଜ୍ଞା, ଆପଣ କମ୍ପ୍ଲିଟ୍ଲି ପୁରା ଫୁଲ୍ ମାନେ ସାଟିସ୍ଫାଏ ହେଇକି ଗାଡ଼ି ନେବେ। ଆଉ ମୋ ସୋରୁମ୍ରୁ ଯେଉଁ କଷ୍ଟମର୍ ବି ଆସୁଛନ୍ତି, ସେମାନେ ତାଙ୍କ ରେଫରେନ୍ସ ଆସୁଛନ୍ତି, ଥରେ ଗାଡ଼ି ନେଇଗଲେ ତାଙ୍କ ସାଙ୍ଗସାଥି ଭାଇ ସମସ୍ତଙ୍କୁ ପଠାନ୍ତି, କାରଣ ମୁଁ ସେମିତି ଭଲ ଗାଡ଼ି ରଖେ। ଆଉ ଆପଣଙ୍କର ମାନେ ଜେନୁଇନ୍ ପ୍ରାଇସ୍ରେ ବି ମୁଁ ଗାଡ଼ି ଦେଉଛି ଆଜ୍ଞା। ଠିକ୍ ଅଛି, ଦେଖନ୍ତୁ ଆପଣ ତ ଭାଇ ତ କହିଲେ, ଖାଲି ଗାଡ଼ି ଭଲ ସହିତ ଭଲ ବି ସର୍ଭିସିଂ ବି ଭଲ ଦେଉଛନ୍ତି। ସେ ତାଙ୍କ ମୁଁ ହେଉଛି ଯେଉଁ ଅଫର୍ କହିଲେ, ସେ ଯେଉଁ ଗାଡ଼ି ବି ନେଉଛନ୍ତି ସେ ଅଫର୍ ବି ଦେବେ, ମାନେ ଓନରସିପ୍ ସହିତ, ଇନ୍ସୁରାନ୍ସ ସହିତ, ତେଲ ଟାଙ୍କି ଫୁଲ୍ ତେଲ ବି ଆପଣ ପାଇପାରିବେ। ଏଇ ଗାଡ଼ି କାର୍ ମ୍ୟୁଜିୟମ୍ରୁ ଯଦି ଆପଣ ଗାଡ଼ି ନେଉଛନ୍ତି, ପ୍ରିୟ ଭାଇ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଚ୍ୟାନେଲ୍ ପାଇଁ ଗାଡ଼ିର ଡିଟେଲ୍ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ। ଏଇଭଳି ଇଣ୍ଟରେଷ୍ଟିଂ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଗୋଟେ ଧମାଧାର ଗାଡ଼ି ଭିଡ଼ିଓ ସହିତ ଦେଖା ହେବ, ଆଜି ପାଇଁ ରଖନ୍ତୁ, ନମସ୍କାର।